ବର୍ତ୍ତମାନ ସମାଜରେ ନିଶା ସେବନ ସମସ୍ତଙ୍କର ଗୋଟିଏ ସଉକ ହୋଇଗଲାଣି। ନିଶା ସେବନ କହିଲେ ମଦ, ବିଡ଼ି, ସିଗାରେଟ, ଭାଙ୍ଗ, ତମ୍ବାଖୁ, ପାନ, ଗଞ୍ଜେଇ, ଅଫିମ ଇତ୍ୟାଦି ପ୍ରତ୍ୟେକ ନିଶା ଦ୍ରବ୍ୟକୁ ହିଁ ବୁଝାଇଥାଏ। ଏହାକୁ ବ୍ୟବହାର କରି ବର୍ତ୍ତମାନର ଯୁବପିଢ଼ି ଅତ୍ୟଧିକ ଆଧୁନିକତା ଆଡ଼କୁ ଗତି କରୁଛନ୍ତି ବୋଲି ନିଶା ଖାଉଥିବା ବ୍ୟକ୍ତି ମନେ ମନେ ଭାବିଥାନ୍ତି। ସେମାନେ ଏସବୁରୁ ଦୂରେଇବାକୁ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କ ଦ୍ଵାରା ସମ୍ଭବ ହୋଇପାରେ ନାହିଁ। ନିଶା ସେବନକୁ ଅଭ୍ୟାସରେ ପରିଣତ କରିଦେଇଥିବା ବ୍ୟକ୍ତି ସହଜରେ ନିଶା ଛାଡ଼ିପାରିବ କି? ହଁ, ମାତ୍ର 5 ଟଙ୍କାରେ ଏହା ସମ୍ଭବ ହୋଇପାରିବ। ଯଦି ହୋଇପାରିବ ତେବେ କେଉଁ ଉପାୟରେ ଏହା ସମ୍ଭବ ଆସନ୍ତୁ ଏ ଭିଡିଓରେ ଭଲ ଭାବରେ ଜାଣିବା। କିନ୍ତୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ନିହାତି ଜରୁରୀ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି। ଆପଣ ଦେଖୁଛନ୍ତି ସୋନାଲି ଦାସ ୟୁଟ୍ୟୁବ ଚ୍ୟାନେଲ। ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆଗକୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଭିଡିଓର ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଏହା ପାଖରେ ବାହାରିଥିବା ବେଲ୍ ଆଇକନକୁ ବି ଦବାନ୍ତୁ। ମୋର ଆଗକୁ ଆସିଥିବା ଲେଟେଷ୍ଟ ଭିଡିଓ ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଥରେ ନିଶା ସେବନ କରିଥିବା ବ୍ୟକ୍ତିର ବାରମ୍ବାର ନିଶା ସେବନ କରିବାକୁ ଇଚ୍ଛା ହୁଏ। ତାର ଇଚ୍ଛା ହେଉଥିବାରୁ ସେ ନିଶା ସେବନ କରୁଛି। ଏହି ଇଚ୍ଛାକୁ ବନ୍ଦ କରିଦେଲେ ନିଶା ସେବନ କରିବାର ଇଚ୍ଛା ଅଟୋମେଟିକ ବନ୍ଦ ହୋଇଯିବ। ଏହି ଇଚ୍ଛା ଶକ୍ତିକୁ ବଢ଼ାଇବା ପାଇଁ 3ଟି ଉପାୟ ଅଛି। ଆପଣଙ୍କୁ ଯେଉଁ ଉପାୟ ସହଜ ଲାଗିବ ଆପଣ କରିପାରିବେ। ନମ୍ବର 1, ବ୍ୟକ୍ତିର ନିଶା ସେବନ ଅଭ୍ୟାସକୁ ପୁଣି ଥରେ ସାଧାରଣ ଅଭ୍ୟାସକୁ ଫେରାଇ ଆଣିବା ପାଇଁ ହେଲେ ତାକୁ ସଲଫର ଜାତୀୟ ଖାଦ୍ୟ ଖାଇବାକୁ ଦେବା ନିହାତି ଜରୁରୀ। ଆପଣ ଜାଣନ୍ତି କି ଏହା କେଉଁ ଖାଦ୍ୟରୁ ଅଧିକ ମାତ୍ରାରେ ମିଳିଥାଏ? ସମସ୍ତଙ୍କ ଘରେ ଏହା ମିଳିଥାଏ। ଗୋଟିଏ ଛୋଟିଆ ଘରୋଇ ଉପାୟ ଆପଣ ଯଦି କରିପାରିବେ ତେବେ ନିଶା ସେବନ କରିବାକୁ ହେଉଥିବା ଇଚ୍ଛା ନିଶ୍ଚିତ ଭାବରେ ବନ୍ଦ ହୋଇଯିବ। ଆପଣ ସମସ୍ତଙ୍କ ଘରେ ଅଦା ନିଶ୍ଚିତ ଭାବରେ ମିଳିଥାଏ। ଏହି ଅଦାକୁ ଖାଇବା ସମୟରେ ହେଉ ବା ଅନ୍ୟ ଯେକୌଣସି ସମୟରେ ହେଉ ଖାଇବା ପାଇଁ ଚେଷ୍ଟା କରନ୍ତୁ। ଅଦା ଖାଇବା ଦ୍ଵାରା ନିଶ୍ଚିତ ଭାବରେ ନିଶା ଦ୍ରବ୍ୟ ଖାଇବା ପାଇଁ ହେଉଥିବା ଇଚ୍ଛା ଧୀରେ ଧୀରେ କମି ଆସିବ। ଏହି ଅଦାକୁ କେମିତି ପ୍ରସ୍ତୁତ କରିବେ? ପ୍ରଥମେ ଅଦାକୁ ଛୋଟ ଛୋଟ ଆକାରରେ କାଟି ଦିଅନ୍ତୁ। ତାପରେ ଏହା ଉପରେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ ଓ ବଜାରରେ ମିଳୁଥିବା ସନ୍ଦର୍ଭ ଲବଣ ଏହା ପରେ ସିଞ୍ଚି ଦେଇ ଖରାରେ ଶୁଖାଇ ଦିଅନ୍ତୁ। ଏହାକୁ ଆଣି କୌଣସି ଡବାରେ ବନ୍ଦ କରି ରଖିଦିଅନ୍ତୁ। ଆପଣ ସକାଳେ ଖାଲି ପେଟରେ କିମ୍ବା ଖାଇବା ପରେ କିମ୍ବା ଅନ୍ୟ ଯେକୌଣସି ସମୟରେ ଏହା ଚୁଚିମିକି ଖାଇବା ପାଇଁ ଚେଷ୍ଟା କରନ୍ତୁ। ପ୍ରଚୁର ପରିମାଣରେ ସଲଫର ଥିବାରୁ ଏହା ରକ୍ତରେ ମିଶିବା ପରେ ରକ୍ତରେ ଏକ ରାସାୟନିକ ପ୍ରକ୍ରିୟା ସୃଷ୍ଟି କରିଥାଏ, ଯାହାଦ୍ୱାରା ମଣିଷକୁ ନିଶା ସେବନ କରିବା ପାଇଁ ଇଚ୍ଛା ହୁଏ ନାହିଁ। କିନ୍ତୁ ଏହା 2-3 ମାସ କଣ୍ଟିନ୍ୟୁ କରିବା ପରେ କାମ ଦେଇଥାଏ। ନମ୍ବର 2, ପ୍ରତିଦିନ ପ୍ରାଣାୟାମ କରିବା ଦ୍ୱାରା ଇଚ୍ଛା ଶକ୍ତିର ବୃଦ୍ଧି ହୋଇଥାଏ। ଏହାଦ୍ୱାରା ଆପଣଙ୍କର ଚନ୍ଦ୍ରନାଡ଼ି ଅତ୍ୟଧିକ ସକ୍ରିୟ ହେବା ଦ୍ୱାରା ଇଚ୍ଛା ଶକ୍ତିର ବିକାଶ ଘଟିଥାଏ। ପ୍ରାଣାୟାମ ଦ୍ୱାରା ମଣିଷ ନିଜ ଇଚ୍ଛାକୁ ନିଜ ଆୟତ୍ତରେ ରଖିବା ସହିତ ବିନା କାହାର ସାହାଯ୍ୟରେ ଯେକୌଣସି ନିଶା ଦ୍ରବ୍ୟ ସେବନ ଠାରୁ ମଧ୍ୟ ନିଜେ ନିଜେ ଦୂରେଇ ଯିବାରେ ସଫଳ ହୋଇଥାଏ। ନମ୍ବର 3, ଆପଣ ଏହା କରିପାରିଲେ ନିଶ୍ଚିତ ଭାବରେ ନିଶା ସେବନ କରିବାକୁ ହେଉଥିବା ଇଚ୍ଛାରୁ ମୁକ୍ତି ପାଇପାରିବେ। ଯେକୌଣସି ହୋମିଓପାଥିକ ଦୋକାନକୁ ଯାଇ ସଲଫର 200 ପାୱାର ମାଗନ୍ତୁ। ମାତ୍ର 5 ଟଙ୍କାରେ ସେ ଏକ ଛୋଟ ସିସି ସଲଫର ଲିକ୍ୱିଡ ଦେଇଦେବ। ଏହାକୁ ଗୋଟେ ଗ୍ଲାସ୍ ପାଣିରେ ମାତ୍ର 1 ଟୋପା 3 ଦିନ ଖାଇବା ପରେ ସପ୍ତାହକୁ 1 ଟୋପା ଲେଖାଏ 3 ମାସ ଖାଆନ୍ତୁ। କିନ୍ତୁ ଏହାର ସେବନ ବିଧି କଥା ଅନୁସାରେ ନ କରି ଆପଣ ଯଦି ଡାକ୍ତରଙ୍କ ପରାମର୍ଶ ଅନୁସାରେ କରିବେ ତାହେଲେ ନିଶ୍ଚିତ ଉପକାର ହେବ। ଯଦି ଆପଣ ଛଡ଼ାଇବାକୁ ଚାହୁଁଥିବା ବ୍ୟକ୍ତିଟି ଅଧିକ ପରିମାଣରେ ନିଶା ତେବେ ଏହି ସଲଫର ପାୱାର 1000 ପର୍ଯ୍ୟନ୍ତ ମଧ୍ୟ ବଢ଼ାଇ ପାରିବେ। ଏହି ଔଷଧକୁ ରୋଗୀକୁ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦେଲେ କିଛି ଦିନ ଭିତରେ ନିଶ୍ଚିତ ସୁଫଳ ମିଳିବ। ନିଶା ଛାଡ଼ିବା ପାଇଁ ହୋମିଓପାଥିକ ଔଷଧ ଖାଉଥିବା ବ୍ୟକ୍ତି ଯେମିତି ନ ଜାଣନ୍ତି ଯେ ସେ ନିଶା ଛାଡ଼ିବା ପାଇଁ ଔଷଧ ସେବନ କରୁଛନ୍ତି ବୋଲି, ନହେଲେ ଔଷଧର ପ୍ରଭାବ ଥିଲେ ମଧ୍ୟ ରୋଗୀ ଉପରେ ଏହାର ପ୍ରଭାବ କାମ କରିବ ନାହିଁ। ଏବେ ଆପଣମାନେ ତ ବୁଝି ସାରିଥିବେ ନିଶା ସେବନ କରୁଥିବା ବ୍ୟକ୍ତି ପାଇଁ କ'ଣ କଲେ ସେ ସହଜରେ ନିଶା ଛାଡ଼ି ପାରିବ। ଏ ଭିଡିଓ ଯଦି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ ଓ ଯଦି ଏ ଭିଡିଓ ଆପଣଙ୍କ ପାଇଁ ହେଲ୍ପଫୁଲ
तबे कमेंट रे निश्चित जणांतु फोन देखा आउ गोटे इंटरेस्टिंग वीडियो सहित विदाय दियंतु नमस्कार।